ହ୍ୟାଲୋ ଗାଇସ୍, ମୁଁ ଆସିଲି ମୋର ନ୍ୟୁ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ତମକୁ ଦେଖାଉଛି କାଲିର ଘଟଣା କ'ଣ ନାହିଁ କ'ଣ ହେଇଥିଲା। ଆଉ ଚାଲ ଦେଖିବା। ସୋ ଗାଇସ୍, ମୁଁ ଏବେ ତମକୁ ଦେଖାଉଛି କାଲି ବର୍ଷା ହେଇକି କେମିତି ପାଣି ଅଛି। ଚାଲ ଦେଖିବା, ଚାଲ। ସୋ ଗାଇସ୍, ଦେଖିପାରୁଥିବ, ମୁଁ ଏବେ ବାହାରକୁ ଆସିଯାଇଛି। ଆଉ ବର୍ତ୍ତମାନ କାଲି ଆମର ଏଇଠି ବର୍ଷା ହେଇଥିଲା। ଆଉ କାଲି ଘଡ଼ଘଡ଼ି ବିଜୁଳି ମାନେ ଏମିତି ମାରୁଥିଲା, ଆଉ ଭାଇ କ'ଣ କହିବ। ଦେଖନ୍ତୁ, ବର୍ଷା ଏମିତିକା ହେଇଥିଲା, ଆହୁରି ପାଣି ଶୁଖିଗଲାଣି। ଆଉ ମାନେ ଗାଁର ପୁରା ମାନେ ହାଲତ ଏମିତି ହେଇଯାଇଛି, ମାନେ କ'ଣ କହିବି ଆଉ। ଆଉ ପୁରା ବର୍ଷା ହେଇକିରି। ସୋ ଗାଇସ୍, ଦେଖିପାରୁଥିବେ, ଏବେ ମୁଁ ଘରରୁ ରୋଡ଼କୁ ଆସିଯାଇଛି। ଆଉ ମୁଁ ତମକୁ ଦେଖାଉଛି ଆଉ କାଲିର କ'ଣ କ'ଣ ହେଇଥିଲା ମୁଁ ତମକୁ ଦେଖାଉଛି। ସେଇଠି ଯାଇକି ମୁଁ ତମକୁ ବ୍ଲଗରେ ଦେଖାଉଛି। ସୋ ଗାଇସ୍, ମୁଁ ଏବେ ଆସିଯାଇଛି କୋଉଠିକି ତମେ ଜାଣିଛ? ଏବେ ମୁଁ ଆସିଯାଇଛି ବନ୍ଧକୁ। ଦେଖିପାରୁଥିବ, ପାଣି ଟିକେ ଟିକେ ହେଇଯାଇଛି, କାହିଁକିନା କିଛି ବି ପାଣି ନଥିଲା, ଖରା ଦିନ ଥିଲା ତ। ଏବେ ବର୍ଷା ଦିନ ଆସିଲାଣି, ସେଥିପାଇଁ କାଲି ବର୍ଷା ହେଲାକୁ ପାଣି ଟିକେ ଅଛି। ଆଉ ଚାଲ, ମୁଁ ତମକୁ ଦେଖାଉଛି ବୁଲିକି ଚାରିଆଡ଼େ କ'ଣ ନାହିଁ କ'ଣ ହେଇଛି। ଚାଲ। ସୋ ଗାଇସ୍, ଦେଖିପାରୁଥିବ, ମୁଁ ଏବେ ଯାଉଛି ମାନେ ରୋଡ଼ ସାରା ଆମର, ମାନେ ଆମ ଗାଁର ରୋଡ଼ରେ ମୁଁ ଯାଉଛି। ଆଉ ବନ୍ଧ ତ ଆପଣଙ୍କୁ ଦେଖେଇଲି। ଆଉ ଦେଖିପାରୁଥିବ, ବର୍ଷାରେ କେମିତି ମାନେ ଡାଳ ପତ୍ର ସବୁ ଏମିତି ମାନେ ହାଲତ ଏମିତି ହେଇଛି। ଆଉ ଚାଲ, ମୁଁ ବିଲକୁ ଯାଇକି ଦେଖୁଛି କ'ଣ ନାହିଁ କ'ଣ ପାଣି ସବୁ କିଛି। ଚାଲ, ସେଇଠି ଯାଇକି ମୁଁ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ, ସେ ବନ୍ଧ ପଛ କାନି କେମିତି ପାଣି, ଆଉ ବହୁତ ସାରା ମାନେ ପାଣି ହେଇକି ପୁରା ହାଲତ ଖରାପ। ଆଉ ଲୋକମାନେ ବି ଯିବା ଆସିବା ପାଇଁ ବହୁତ ମାନେ ଅସୁବିଧା ହେଉଛନ୍ତି, କାହିଁକିନା ଏବେ ବିଲବାଡ଼ି ଟାଇମ୍ ନା, ତ ଲୋକମାନେ ଯିବା ଆସିବା ହେଲେ ମାନେ ବହୁତ ମାନେ ମାନେ ବିଜାରିଆ ନା। ସେଥିପାଇଁରୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ବହୁତ ସାରା ପାଣି। ଆଉ କାଲି ଏମିତି ବର୍ଷା ହେଇଥିଲା, ଆଉ କୁହନ, ମାନେ ଜୋରଦାର ମାନେ ବହୁତ ସାରା ଘଡ଼ଘଡ଼ି ମାରିକିରି, ବିଜୁଳି ମାରିକିରି ଏମିତି ବର୍ଷା ହେଇଥିଲା। ଆଉ ଚାଲ, ମୁଁ ଏବେ ଯାଉଛି ଘରକୁ। ଘରୁ ଯାଇ ମୁଁ ତମ ସହିତ କଥା ହେଉଛି। ହଁ, ଚାଲ। ପାରୁଥିବେ ବନ୍ଧ ପଛ ମାନେ ପାଣିର ହାଲତ ମାନେ କେମିତି। ଆଉ ଚାଲ ଗାଇସ୍, ମୁଁ ଦେଖାଉଛି ତମକୁ। ମାନେ ଏଠୁ କରୁଥିବ, ମାନେ ବହୁତ ସାରା ମାନେ ପାଣି ମାନେ ଏମିତି ପୁରା କିଛି ହାଲତ ହେଇଛି। ଆଉ ଗଛ ଡାଳ ଦେଖିପାରୁଥିବ, ମାନେ ଏମିତି କିଛି ହାଲତ। ଆଉ ଚଲ। ସୋ ଗାଇସ୍, ମୁଁ ଆସିଯାଇଛି ରୋଡ଼କୁ, ଯେଉଁ ଜାଗାରେ ଥିଲି। ଏବେ ମୁଁ ରୋଡ଼କୁ ଆସିଯାଇଛି। ଏବେ ମୁଁ ଘରକୁ ଯାଉଛି। ଘରକୁ ଯାଇକି ମୁଁ ତମ ସହିତ କଥା ହେଉଛି। ସୋ ଗାଇସ୍, ଆପଣମାନେ ତ ଦେଖିପାରୁଥିବେ, ମୁଁ ଏବେ ଘରକୁ ଆସିଯାଇଛି। ଆଉ ଆଉ କିଛି ମୁଁ କହିବାକୁ ଚାହୁଁନି। ଆଉ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯାଉଛି। ଆଉ ମୁଁ ଏ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.